କେତେବେଳେ ବିନା କାରଣରେ କାହା ଆଖିରୁ ଲୁହ ଝରି ନଥାଏ କି ହୃଦୟ ଭାଙ୍ଗି ନଥାଏ। ଆଉ ହୃଦୟ ଭାଙ୍ଗିବା ପଛରେ ସବୁବେଳେ ନିଜ ଲୋକଙ୍କର ହିଁ ହାତ ରହିଥାଏ। ସତରେ ବନ୍ଧୁ, କାହା ଆଖିରେ ଲୁହ ଦେବା ଅତ୍ୟନ୍ତ ସହଜ କଥା ଏବଂ କାହାକୁ ହୃଦୟରେ ଦୁଃଖ ଦେବା ଅତ୍ୟନ୍ତ ସହଜ କଥା ମଧ୍ୟ। କିନ୍ତୁ ଜଣଙ୍କ ହୃଦୟକୁ ଆନନ୍ଦ ଦେବା ବା ତା ମନରେ ଖୁସି ଆଣିବା ଏତେ ସହଜ କଥା ନୁହେଁ। ତେଣୁ ସଂସାରରେ ଆମେ ଯେତେ ଦିନ ବଞ୍ଚିଛେ ଆମେ ଚେଷ୍ଟା କରିବା ଉଚିତ ଯେ ମଣିଷ ବା ସଂସାରର ପଶୁପକ୍ଷୀ ଜୀବଜନ୍ତୁ ସମସ୍ତଙ୍କୁ ନେଇକିରି ଚଳିବା ଏବଂ ସମସ୍ତଙ୍କ ହୃଦୟରେ କେମିତି ଆନନ୍ଦ ଦେଇପାରିବା ତାକୁ ଖୋଜିବା ଏବଂ ଚେଷ୍ଟା କରିବା ଏବଂ କାର୍ଯ୍ୟରେ ମଧ୍ୟ ଲଗାଇବା। ତେଣୁ ମନେ ରଖନ୍ତୁ ଯେ କାହା ମନରେ କଷ୍ଟ ଦିଅନ୍ତୁନି କି ଦେବା ପାଇଁ ଚେଷ୍ଟା କରନ୍ତୁନି। କାରଣ ଜଣକୁ କଷ୍ଟ ଦେବା ଅତ୍ୟନ୍ତ ସହଜ ସାଧ୍ୟ ବେପାର। କିନ୍ତୁ କାହାର ଦୁଃଖକୁ ଲାଘବ କରିବା ଏବଂ ମୁଖରେ ଟିକେ ହସ ଦେବା, ହୃଦୟରେ ଟିକେ ଆନନ୍ଦ ଦେବା ଏତେ ସହଜ ସାଧ୍ୟ ନୁହେଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ସଦାସର୍ବଦା ଚେଷ୍ଟା କରନ୍ତୁ ଯେ କାହା ମନରେ କଷ୍ଟ ନ ଦେଇ, କାହା ହୃଦୟରେ ଦୁଃଖ ନ ଦେଇ ବରଂ ସେମାନଙ୍କ ହୃଦୟରେ ବା ଅନ୍ତରରେ ବା ମୁଖରେ ଆନନ୍ଦ ବା ହସ ଟିକେ ଦେଇ ଶିଖନ୍ତୁ। ରହୁଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଏବଂ ଫଲୋ କରିବାକୁ ଜମାରୁ ଭୁଲିବା ନାହିଁ। ଜୟ ଜଗନ୍ନାଥ।